গুড মর্নিং ফ্রেন্ডস আজ অগস্ট মাস 25 তারিখ বুধবার পুঁ ফ্রেন্ডস আজ সকালের দেশ বিদেশর কোণ অনুকোণর বিভিন্ন ঘটনা দুর্ঘটনাকে নিয়ে আপনার বছা বছা 20টি বড় বড় খবর নিয়ে এসেছি। তবে চলন্তু প্রথমে আজ হেডলাইন্স উপরে নজর পকাইবা। প্রকাশ পাইলা অফলাইন ম্যাট্রিক পরীক্ষা ফলাফল, 141 জন ছাত্রছাত্রী ফেল, পাস আর 80%। সেপটে আফগানিস্তানর ভারতীয় মুকুড়াইবা অপরেশনর নাম দিয়াগলা দেবী শক্তি। লেবর কার্ডে 1500 টাকা পাই না কি, তবে দেখুন কেমিতি পাইবে। কাবুলরু ইউক্রেন বিমান হেলা অপহরণ, অস্ত্রশস্ত্র ধরিতিবা কিছু অজ্ঞাত ব্যক্তি বিমানক অপহরণ করিতিবা নেই সূচনা। পঞ্চায়েত নির্বাচন পূর্বরু ওড়িশারে জাতি রাজনীতি তেজিলা, বিজেডিকু কহিলা জাতিভিত্তিক জনগণনা পাইঁ নবীনক পদক্ষেপক গ্রহণ করুচন্তি অন্য রাজ্য। সেপটে আসুচি বড় খবর, সেপ্টেম্বরু খোলিব প্রাথমিক স্কুল, প্রথম পর্যায়ে চতুর্থরু অষ্টম শ্রেণী পর্যন্ত পিলাঙ্কু অনুমতি। সরকারি স্কুলে হব এণিকি স্মার্ট পাঠ। গঞ্জামর হিঞ্জিলি ও শেরগড় ব্লকর 50টি স্কুলে নির্মাণ হয়েছে স্মার্ট শ্রেণীগৃহ, এণিকি সমস্ত মিলিব মাগণারে লেবর কার্ড। আসিগলা দেখুন ফাস্ট লুক, কেমিতি মাগণারে পাইবে জানন্তু। বিনা কার্ড ডিটেলসরে হব এণিকি পেমেন্ট, 2022 জানুয়ারি 1রু লাগু হব টোকন সিস্টম। কোভিড সংক্রমণ চেন ভাঙ্গিবাকু রেল বিভাগর স্বতন্ত্র ব্যবস্থা, 31 পর্যন্ত 12টি ট্রেন হেলা বাতিল। কেন্দ্র সরকারঙ্ক ন্যাশনাল মনিটাইজেসন পাইপলাইন যোজনাকু কংগ্রেসর ঘর বিরোধ। আফগানিস্তানক তালিবানিস্তান হওয়াকে দেবু না, তালিবান সহিত আমি লড়া সক্ষম, পূর্বতন উপরাষ্ট্রপতি সূচনা। 30 তারিখ বেড়ক আসুচি আউ এক বড় লঘুচাপ, প্রবল বর্ষার সম্ভাবনা, এণিকি হোয়াটসঅ্যাপ্রে করে করোনা টিকা পাই স্লট বুকিং। তবে কেমিতি করবে জানন্তু। আফগান নাগরিক দেশ ছাড়ি পারে না, তালিবান দেলা চেতাবনী। 500রু 340 মার্ক রক্ষি দশম শ্রেণী পাস কলে গঞ্জাম জেলা সরড়া বিধায়ক। করোনার তৃতীয় লহর মোকাবিলা পাই ভিত্তিভূমি অধিক মজবুত করা দরকার, অশোক মহাপাত্র সূচনা। তালিবানর ক্রূরতার লমহর্ষণকারী কাহাণী কহিলেন আফগানর মহিলা, মৃত শরীরক করুচ্ছন্তি দুষ্কর্ম। কৃষক আন্দোলন যোগ দিল্লিরে ট্রাফিক সমস্যা, কেন্দ্র ও তিনোটি রাজ্যের সরকারক রিপোর্ট মাগিলে সুপ্রিমকোর্ট। 100 বিলিয়ন ডলার বজার পুঞ্জি হাসল করিবারে ইনফোসিস দেশের চতুর্থ কোম্পানিরে পরিণত হেলা। তবে ফ্রেন্ডস আগুক সম্পূর্ণ খবর উপরে নজর পকাইবা। আপনার ভিডিওক লাইক করা ভুলে যাচ্ছেন, আপনার অনুরোধ ফ্রেন্ডস যদি প্রত্যেকদিন খবর আমার আপনার ভাল লাগুচি বাস ছোটিয়া লাইকটা আপনার সমস্ত করতু, বাস এতিকি কেবল আপনার আশা। তা সহিত হোয়াটসঅ্যাপ ফেসবুকে অন্য সঙ্গে শেয়ার করুন, যাদ্বারা সমস্ত পাখে ভিডিওটি পৌঁছিপারিব। আত্যেক দিন ঠিক সকাল 5:30 সময়ের যদি এমনি দেশ বিদেশের গুরুত্বপূর্ণ খবরের অপডেট পাই চাহিদা আও আমার চ্যানেলে আজ প্রথম থর করে আসতে এবে হি আমার চ্যানেলকে সবসক্রাইব করা সহ তা পাখর বেল আইকনকে দবাই রাখুন। প্রকাশ পাইলা অফলাইন ম্যাট্রিক পরীক্ষা ফলাফল, 80.83% পিলা পাস। তবে শিক্ষাবর্ষ 2021 অফলাইনে হয়েছিবা ম্যাট্রিক পরীক্ষা ফলাফল গতকালি অপরাহ্নরে প্রকাশ পাইছে। অফলাইন পরীক্ষায় মোট 5233 জন অর্থাৎ 80% পিলা পাস করেছেন, এথিরে 3100 ছাত্র এবং 2133 জন ছাত্রী অছন্তি। অফলাইন পরীক্ষায় মোট 141 জন ছাত্রছাত্রী ফেল হয়েছন্তি। ফেল হয়েছিবা ছাত্রছাত্রী কিছু বিষয়ে পরীক্ষা দেই নথিবা বেড়ে কিছু পরীক্ষায় অনুপস্থিত মধ্যে রয়েছন্তি। আফগানিস্তানর ভারতীয় মুকুড়াইবা অপরেশনর নাম দিয়াগলা দেবী শক্তি। তবে তালিবান আফগানিস্তান দখল করা পরঠার আফগানিস্তানের ফসি রয়েছে ভারতীয় মানুষ উদ্ধার করা ভারত সরকার অহরহ কার্য করে আসুচার। তবে খবর অনুযায়ী এ পর্যন্ত অন্য দেশের লোক সমেত 750রু অধিক ভারতীয় আফগানিস্তানর ভারতক ফেরাই অণাযাই। তবে বর্তমান ভারত সরকার এই অপরেশনক দেবী শক্তি নামে নামিত করেছেন। কাবুলরু ইউক্রেন বিমান অপহরণ, অস্ত্রশস্ত্র ধরিতিবা কিছু অজ্ঞাত ব্যক্তি বিমানক অপহরণ করিতিবা নেই সূচনা। তবে অপহরণ হেলা ইউক্রেন বিমান, কাবুলকু ইউক্রেনবাসীক নেওয়া আসিথিবা এক বিমান অপহরণ হয়েছিবা নেই ইউক্রেন দাবি করিথিলা। হেলে এবে নিজ দাবিকু প্রত্যাহার করেছে ইউক্রেন। ইউক্রেন প্রথমে দাবি করেছিল যে বিমানক কাবুল বিমানবন্দরর অপহরণ করা যাই ইরান নিয়ে যাইছি। হেলে ইরান পক্ষের এই দাবিকু খণ্ডন করা যাওয়া পরে এবে ইউক্রেন নিজের দাবিকু প্রত্যাহার করেছে। লেবর কার্ড থিবা শ্রমিকঙ্কু মহঙ্গা পড়ুছি আধার কার্ড সহিত পাসবুক লিঙ্ক, কোভিড সহায়তার বঞ্চিত 11 লক্ষ লেবর কার্ড শ্রমিক। তবে ব্যাঙ্ক পাসবুক সহিত বাধ্যতামূলক আধার কার্ড লিঙ্ক লক্ষাধিক লেবর কার্ড শ্রমিকঙ্ক পাই মহঙ্গা পড়ুছি। সরকারঙ্ক এই নিয়ম সম্পর্কে অবগত নথিবারু লক্ষাধিক লেবর কার্ড থিবা শ্রমিক এবে সরকারি কোভিড সহায়তার বঞ্চিত হেউতবার অভিযোগ মধ্যে হইছি। সেইপরি কিছু শ্রমিকঙ্কর আধার কার্ড ও ব্যাঙ্ক আকাউন্টে থিবা নামর বনানরে তাড়মেল রহুনথবারু সেমানে চাহিলে বি সেমানক আকাউন্ট সহিত আধার সংযোগ করিপারু নাহান্তি।
ତେବେ ଶ୍ରମ ବିଭାଗର ସୂଚନା ଅନୁଯାୟୀ ଏହି ସମସ୍ୟା ଯୋଗୁଁ ପ୍ରାୟ 11,81,907 ଜଣ ଲେବର କାର୍ଡ ଥିବା ଶ୍ରମିକ କୋଭିଡ୍ ସହାୟତାରୁ ବଞ୍ଚିତ ହୋଇଛନ୍ତି। ଏଣୁ ସେମାନେ ଯଦି ନିଜ ପାସବୁକ୍ ସହିତ ଆଧାର ଲିଙ୍କ କରିପାରିଲେ ତେବେ ସେମାନଙ୍କର ପ୍ରାପ୍ୟ ଟଙ୍କା ସେମାନେ ପାଇପାରିବେ ବୋଲି ଶ୍ରମ ବିଭାଗ ତରଫରୁ ସୂଚନା ଆସିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଜାତି ରାଜନୀତି। ବିଜେଡି କହିଲା ଜାତିଭିତ୍ତିକ ଜନଗଣନା ପାଇଁ ନବୀନଙ୍କ ପଦକ୍ଷେପକୁ ଗ୍ରହଣ କରୁଛନ୍ତି ଅନ୍ୟ ରାଜ୍ୟ। ତେବେ ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ ଦିଗ ଆଜି ଯାଏଁ ରାଜ୍ୟ ରାଜନୀତିକୁ ଛୁଇଁ ପାରିନଥିଲା ତାର ମୂଳଦୁଆ ଧୀରେ ଧୀରେ ପଡ଼ୁଥିବାର ଏବେ ଅନୁମାନ କରାଯାଉଛି। ଯେତେବେଳେ ଶାସକ ଦଳ ଜାତି ଆଧାରିତ ରାଜନୀତି ଉପରେ ଜୋର ଦେଇଛି ତେବେ ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବାକୁ ହଠାତ୍ ବିଜେଡି ଏବେ କ୍ରିୟାଶୀଳ ହୋଇଛି। ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ ପୂର୍ବରୁ ସେମାନଙ୍କର ସଂଖ୍ୟା ଜାଣିବା ନିହାତି ଦରକାର। ଏଥିପାଇଁ ଜାତିଭିତ୍ତିକ ଜନଗଣନା ପାଇଁ ଯୁକ୍ତି ରଖୁଥିବାର ଶାସକ ଦଳ କହିଛି। ସେପ୍ଟେମ୍ବରରୁ ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଅନୁମତି। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷା ଲାଗି ବ୍ୟବସ୍ଥା କରାଯିବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ଏହାରି ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଶ୍ରେଣୀ ଶିକ୍ଷାଦାନ ଆରମ୍ଭ କରିବାକୁ ବିଭାଗ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ଲାଗି କସରତ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍କୁଲ ଆସିବାକୁ ହିଁ ଅନୁମତି ମିଳିବ। ମାତ୍ର ଆଗକୁ ତୃତୀୟ ଲହରର ଭୟ ସୃଷ୍ଟି ହୋଇଥିବାରୁ ପିଲାମାନେ କିପରି ସୁରକ୍ଷିତ ଭାବରେ ଶ୍ରେଣୀ ଶିକ୍ଷା ଗ୍ରହଣ କରିପାରିବେ ସେଥିଲାଗି ମଧ୍ୟ ବ୍ୟବସ୍ଥା କରିବାକୁ ଯୋଜନା ରହିଛି। ତେବେ ସେପ୍ଟେମ୍ବରରୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଥିଲେ ହେଁ ନିର୍ଦ୍ଦିଷ୍ଟ ତାରିଖ ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେହିପରି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ଯଦି ସ୍କୁଲ ଖୋଲେ ତେବେ ଅଭିଭାବକଙ୍କ ଅନୁମତି ପତ୍ର ବାଧ୍ୟତାମୂଳକ କରାଯିବ। ସରକାରୀ ସ୍କୁଲରେ ହେବ ସ୍ମାର୍ଟ ପାଠ। ଗଞ୍ଜାମର ହିଞ୍ଜିଳି ଓ ଶେରଗଡ଼ ବ୍ଲକର 50 ସ୍କୁଲରେ ନିର୍ମାଣ ହୋଇଛି ସ୍ମାର୍ଟ ଶ୍ରେଣୀଗୃହ। ତେବେ ସରକାରୀ ସ୍କୁଲ ହୋଇଛି ମଡର୍ଣ୍ଣ ସ୍କୁଲ, ଘରୋଇ ସ୍କୁଲ ଭଳି ଚମକୁଛି ସରକାରୀ ସ୍କୁଲ। ଏହିସବୁ ସ୍କୁଲରେ ଅତ୍ୟାଧୁନିକ ପ୍ରଣାଳୀରେ ପିଲାଙ୍କୁ ଆଣିକି ଶିକ୍ଷା ଦିଆଯିବ। ତେବେ ପ୍ରଥମେ ପାଇଲଟ୍ ପ୍ରୋଜେକ୍ଟ ଭାବରେ ଗଞ୍ଜାମ ଜିଲ୍ଲା ଜିଲ୍ତଲା, ହିଞ୍ଜିଳି ଓ ଶେରଗଡ଼ ବ୍ଲକର 50 ବିଦ୍ୟାଳୟକୁ ମଡର୍ଣ୍ଣ ସ୍କୁଲ କରାଯାଇଛି। ଏହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବହୁ ଉତ୍ସାହିତ ଅଛନ୍ତି। ବିନା କାର୍ଡ ଡିଟେଲ୍ସରେ ହେବ ପେମେଣ୍ଟ। 1 January 2022 ଲାଗୁ ହେବ ଟୋକନ୍ ସିଷ୍ଟମ। ତେବେ ଦେଶରେ ଏବେ ଡିଜିଟାଲ ପେମେଣ୍ଟର ପ୍ରକ୍ରିୟା ବଦଳିବା ପାଇଁ ଯାଉଛି। ଡାଟା ସିକ୍ୟୁରିଟି ଏବଂ ଗ୍ରାହକଙ୍କୁ ଅନଲାଇନ୍ ଫ୍ରଡ୍ରୁ ରକ୍ଷା କରିବା ପାଇଁ ରିଜର୍ଭ ବ୍ୟାଙ୍କ କାର୍ଡ ଟୋକନାଇଜେସନକୁ ଲାଗୁ କରିବା ପାଇଁ ଯାଉଛି। ଯଦି ଆପଣ ମଧ୍ୟ ଇ କମର୍ସ ୱେବସାଇଟ୍ରୁ ସପିଂ କରୁଛନ୍ତି ଏବଂ ପେମେଣ୍ଟ କରିବା ସମୟରେ କେବଳ CVV ନମ୍ବର ଦେବାକୁ ହେଉଛି ତେବେ ଏହାର ଅର୍ଥ ଇ କମର୍ସ ୱେବସାଇଟ୍ ପାଖରେ ଆପଣଙ୍କର ଡେବିଟ୍ ବା କ୍ରେଡିଟ୍ କାର୍ଡ଼ର ସମ୍ପୂର୍ଣ୍ଣ ସୂଚନା ପୂର୍ବରୁ ଷ୍ଟୋର୍ ଅଛି। କିନ୍ତୁ ଏବେ ଆଉ ଏମିତି ହେବନି। ଇ କମର୍ସ ୱେବସାଇଟ୍ ଆପଣଙ୍କର କାର୍ଡ଼ର ସୂଚନାକୁ ଆଉ ଷ୍ଟୋର୍ କରି ରଖିପାରିବନି। ଏହା ବଦଳରେ ସବୁ ପେମେଣ୍ଟ ଟୋକନ୍ ସିଷ୍ଟମ୍ ଜରିଆରେ ହିଁ ହେବ। କୋଭିଡ୍ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ରେଳ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। 31 ପର୍ଯ୍ୟନ୍ତ 12 ଟ୍ରେନ୍ ବାତିଲ। ତେବେ କୋଭିଡ୍-19 ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବା ଏବଂ କୋଭିଡ୍-19 ମହାମାରୀ ସମୟରେ ଟ୍ରେନ୍ର ଖରାପ ପୃଷ୍ଠପୋଷକକୁ ଦୃଷ୍ଟିରେ ରଖି 12 ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି 23-31 ଅଗଷ୍ଟ ପର୍ଯ୍ୟନ୍ତ ଟ୍ରେନ୍ ସବୁ ବନ୍ଦ ରହିବ। କେନ୍ଦ୍ର ସରକାରଙ୍କ ନ୍ୟାସନାଲ ମନିଟାଇଜେସନ ପାଇପ୍ଲାଇନ୍ ଯୋଜନାକୁ କଂଗ୍ରେସର ବିରୋଧ। ତେବେ ସାମ୍ବାଦିକ ସମ୍ମିଳନୀ କରି ମୋଦିଙ୍କୁ ଟାର୍ଗେଟ୍ କଲେ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କ ନ୍ୟାସନାଲ ମନିଟାଇଜେସନ ପାଇପ୍ଲାଇନ୍କୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟିପ୍ପଣୀ। ତେବେ କେନ୍ଦ୍ର ସରକାର ଏହି ଯୋଜନାକୁ ନେଇ ରାହୁଲ ଗାନ୍ଧୀ ନିଜ କ୍ରୋଧ ପ୍ରକାଶ କରିଛନ୍ତି। ମଙ୍ଗଳବାର ଦିନ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାହୁଲ କହିଛନ୍ତି ଗତ 70 ଦେଶ ପାଇଁ ଯାହା ବି ପୁଞ୍ଜି କରାଯାଇଛି ମୋଦି ସରକାର ଏହି ନ୍ୟାସନାଲ ମନିଟାଇଜେସନ ପାଇପ୍ଲାଇନ୍ ଜରିଆରେ ସେସବୁକୁ ବିକ୍ରି କରିବାର ଯୋଜନା କରିଛନ୍ତି। ତେବେ ରେଲୱେକୁ ବେସରକାରୀ ସଂସ୍ଥାକୁ ବିକ୍ରି କରାଯାଉଛି, ମୋଦି ସରକାର ସବୁକିଛି ବିକ୍ରି କରିଦେଉଛନ୍ତି ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଆଫଗାନିସ୍ତାନକୁ ତାଲିବାନିସ୍ତାନ ହେବାକୁ ଦେବୁନାହିଁ, ତାଲିବାନ ସହିତ ଲଢ଼ିବାକୁ ଆମେ ସକ୍ଷମ, ପୂର୍ବତନ ଉପରାଷ୍ଟ୍ରପତିଙ୍କର ସୂଚନା। ତେବେ ତାଲିବାନ ଏବେ ଆଫଗାନିସ୍ତାନରେ ନିଜର ସରକାର ଗଠନ କରିବାକୁ ଯୋଜନା କରୁଥିବା ବେଳେ ପୂର୍ବତନ ଉପରାଷ୍ଟ୍ରପତି ଅମ୍ରୁଲ୍ଲା ସାଲେହଙ୍କ ଏକ ବଡ଼ ବୟାନ ଏବେ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଆଫଗାନିସ୍ତାନକୁ ତାଲିବାନିସ୍ତାନ ହେବାକୁ ଦେବୁନାହିଁ, ତାଲିବାନ ସହିତ ଲଢ଼ିବାକୁ ବିରୋଧୀ ସେନା ସକ୍ଷମ। ତେବେ ରାଷ୍ଟ୍ରପତି ଅଶ୍ରଫ୍ ଗନି ନିଜ ଜୀବନ ବଞ୍ଚାଇ ଆଫଗାନିସ୍ତାନରୁ ଚାଲିଯିବା ପରେ ଏବେ ନିଜକୁ ରାଷ୍ଟ୍ରପତି ବୋଲି ଘୋଷଣା କରି ଦେଶକୁ ବଞ୍ଚାଇବା ଲାଗି ଚେଷ୍ଟା ଚଳାଇଛନ୍ତି ଅମ୍ରୁଲ୍ଲା ସାଲେହେ।
ମାଗଣାରେ ମିଳିବ ସମସ୍ତଙ୍କୁ ଲେବର କାର୍ଡ। 18 to 59 ବର୍ଷର ପ୍ରତ୍ୟେକଟି ବ୍ୟକ୍ତି ଏଥିପାଇଁ କରିପାରିବେ ଆବେଦନ। ଏ ସମ୍ପର୍କରେ 2-3 ଦିନ ପୂର୍ବରୁ ମୋର ପ୍ରତ୍ୟେକ ଦିନର ସକାଳର ଖବରରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଜଣାଇଥିଲି। ମାତ୍ର ସେ ଭିଡ଼ିଓରେ ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ଆସିକି କମେଣ୍ଟ କରିଥିଲେ ଏ ଖବର କୌଣସି ବି ସତ୍ୟାସତ୍ୟ ନାହିଁ ଆଉ ମିଛ ଖବର ବୋଲି। ତେବେ ଯେଉଁମାନଙ୍କ ପାଇଁ ବି ଏ ଖବରଟି ମିଛ ଥିଲା, ସ୍କ୍ରିନ୍ରେ କିଛି ଆପଣମାନେ ଫଟୋ ଦେଖିପାରୁଥିବେ ଯାହାକି ଆଗକୁ ଯେଉଁ ଆପ୍ଲାଏ ଷ୍ଟାର୍ଟ ହେବା ପାଇଁ ଯାଉଛି ତା ସମ୍ପର୍କରେ କିଛି ଝଲକ ଏବେ ସରକାରଙ୍କ ତରଫରୁ ଜାରି କରାଯାଇଛି। ଆଗକୁ ଆପ୍ଲାଏ ଷ୍ଟାର୍ଟ ହେଲେ କେମିତି କ'ଣ ଆପଣମାନେ ଆବେଦନ କରିବେ ସମ୍ପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ଯେଉଁମାନଙ୍କ ପାଇଁ ବି ଏ ଖବରଟି ମିଛ ଥିଲା ବା ମିଛ ବୋଲି କମେଣ୍ଟ କରିଥିଲେ ଏଥିରୁ ସେମାନେ ଆଂଶିକ ଭାବରେ ପ୍ରୁଫ୍ କିଛି ବା ପ୍ରମାଣ ପାଇପାରୁଥିବେ। ତେବେ ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଅନ୍ୟ ଚ୍ୟାନେଲ ଭଳି ଆମ ଚ୍ୟାନେଲ ନୁହଁ, କୌଣସି ମିଛ ଖବର ଲୋକଙ୍କ ପାଖରେ ପହଞ୍ଚାଇ ଅଧିକରୁ ଅଧିକ ଭ୍ୟୁଜ୍ ପାଇବା ଆମ ଚ୍ୟାନେଲର ଆଦୌ ବି ଲକ୍ଷ୍ୟ ନୁହଁ ବା ଲକ୍ଷ୍ୟ ଆଗରୁ ବି ନଥିଲା ମଧ୍ୟ। କୌଣସି ଖବର ସତ୍ୟାସତ୍ୟ ନଥିଲେ ଆମେ ଆପଣଙ୍କ ପାଖକୁ ଆସି ଆଣିନଥାଉ। ଆମ ପାଇଁ ପ୍ରତ୍ୟେକଟି ସବସ୍କ୍ରାଇବର ହେଉଛନ୍ତି ମୂଲ୍ୟବାନ ଆଉ ପ୍ରତ୍ୟେକଟି ସବସ୍କ୍ରାଇବର ଭାବନାକୁ ଆମେ ସମ୍ମାନ ଦେଉ। ତେବେ ଏହି ଆଂଶିକ କିଛି ପ୍ରମାଣରୁ ଏ ଖବର ନେଇ କୌଣସି ସତ୍ୟାସତ୍ୟ ଥିଲା କି ନାହିଁ ଏଥିରୁ ଆପଣମାନେ ଜାଣିପାରୁଥିବେ ବୋଲି ମୋର ଆଶା। 30 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା, ସ୍କାଇମେଟ୍ର ସୂଚନା। ତେବେ ଆସନ୍ତା 27 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ 2 ଦିନରେ ଏହି ସାଇକ୍ଲୋନିକ୍ ସର୍କୁଲେସନ୍ ଆହୁରି ଘନୀଭୂତ ହେବା ସହିତ 30 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛି। ଏଣିକି ହ୍ୱାଟ୍ସଆପ୍ରେ ବି କରିପାରିବେ କରୋନା ଟିକା ପାଇଁ ସ୍ଲଟ୍ ବୁକିଂ। ତେବେ ସରକାର ଟିକା ନେବାକୁ ଥିବା ଲୋକଙ୍କ ପାଇଁ ଆଉ ଏକ ବଡ଼ ସୁବିଧାର ଘୋଷଣା କରିଛନ୍ତି। ଏଣିକି ଆପଣମାନେ ଟିକା ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ଚାହିଁଲେ ସ୍ଲଟ୍ ବୁକିଂ କରିପାରିବେ। ଏଥିସହିତ ନିକଟସ୍ଥ ଟିକା କେନ୍ଦ୍ର ସମ୍ପର୍କରେ ବି ସୂଚନା ପାଇପାରିବେ। ପ୍ରଥମେ ଆପଣ ଫୋନ୍ରେ ମାଇ ଗଭର୍ଣ୍ଣମେଣ୍ଟ କରୋନା ହେଲ୍ପ ଡେସ୍କ ଚାଟ୍ ବୋର୍ଡର ନମ୍ବର 9190131515155 ନମ୍ବରକୁ ସେଭ୍ କରନ୍ତୁ। ଏହି ନମ୍ବରକୁ ମେସେଜ୍ କରି ପରବର୍ତ୍ତୀ ଅପ୍ସନ୍ଗୁଡ଼ିକୁ ଦେଖି ଆପଣ ଅତି ସହଜରେ ଚାହିଁଲେ ନିଜର ସ୍ଲଟ୍ ବୁକିଂ କରିପାରିବେ। 31 ଅଗଷ୍ଟ ସୁଦ୍ଧା କେବଳ ବିଦେଶୀ ନାଗରିକ ଯାଇପାରିବେ, ଆଫଗାନ ନାଗରିକ ଦେଶ ଛାଡ଼ିପାରିବେ ନାହିଁ, ତାଲିବାନର ଚେତାବନୀ। ତେବେ ଆଫଗାନିସ୍ତାନରୁ ଆମେରିକୀୟ ସେନା ପ୍ରତ୍ୟାହାର କରିବାର 31 ଅଗଷ୍ଟ ଶେଷ ତାରିଖ ଏବେ ବି କାଏମ ରହିଛି। ଶେଷ ତାରିଖକୁ ସମ୍ପ୍ରସାରଣ କରିବା ଲାଗି କୌଣସି ବି ବୁଝାମଣା ହୋଇନାହିଁ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ତାଲିବାନର ମୁଖପାତ୍ର ଜାବିହୁଲ୍ଲା ମୁଜାହିନ୍ କହିଛନ୍ତି ଯେ 31 ଅଗଷ୍ଟ ସୁଦ୍ଧା ଆଫଗାନିସ୍ତାନରୁ ସବୁ ଆମେରିକୀୟ ଓ ନାଟୋ ସୈନ୍ୟ ଚାଲିଯିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ଆମେରିକୀୟ ଓ ବିଦେଶୀ ନାଗରିକମାନେ ଆଫଗାନିସ୍ତାନ ଛାଡ଼ି ଯାଇପାରିବେ, କିନ୍ତୁ ଆଫଗାନ ନାଗରିକମାନେ ଦେଶ ଛାଡ଼ି ଯାଇପାରିବେ ନାହିଁ। 500 to 340 ମାର୍କ ରଖି 10ମ ଶ୍ରେଣୀ ପାସ୍ କଲେ ସରଡ଼ା ବିଧାୟକ। ତେବେ 10ମ ଶ୍ରେଣୀ ପରୀକ୍ଷା ପାସ୍ କଲେ ଗଞ୍ଜାମ ଜିଲ୍ଲା ସରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଗତକାଲି ଅଫ୍ଲାଇନ୍ 10ମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଶ୍ରୀ ସ୍ୱାଇଁ ମଠ 500 ମାର୍କରୁ 340 ମାର୍କ ରଖି B2 ଗ୍ରେଡ୍ ସହିତ ପାସ୍ କରିଛନ୍ତି। କରୋନାର ତୃତୀୟ ଲହର ମୁକାବିଲା ପାଇଁ ଭିତ୍ତିଭୂମିକୁ ଅଧିକ ମଜବୁତ କରିବା ଦରକାର, ଅଶୋକ ମହାପାତ୍ରଙ୍କ ସୂଚନା। ତେବେ କରୋନାର ପ୍ରଥମ ଲହରରେ ଓଡ଼ିଶାରୁ ଦୈନିକ ସର୍ବାଧିକ 4500 ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଦ୍ୱିତୀୟ ଲହରରେ ରାଜ୍ୟରୁ 12000 ଆକ୍ରାନ୍ତ ପ୍ରତିଦିନ ଚିହ୍ନଟ ହୋଇଥିଲେ। ତେବେ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର ଏହା କହିଛନ୍ତି କି ପ୍ରଥମ ଲହରରେ 40 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ ଦ୍ୱିତୀୟ ଲହରରେ ଏହା 60ରୁ ଅଧିକ ରହିଥିଲା। ଅର୍ଥାତ୍ ପ୍ରଥମ ଲହର ତୁଳନାରେ ବର୍ତ୍ତମାନର ଲହରରେ ମୃତ୍ୟୁ ସଂଖ୍ୟା 5 ଗୁଣା ଅଧିକ, ତେଣୁ ସରକାର ଭିତ୍ତିଭୂମିକୁ ଅଧିକ ମଜବୁତ କରିବା ଦରକାର। ତାଲିବାନର କ୍ରୂରତାର ଲବହର୍ଷଣକାରୀ କାହାଣୀ କହିଲେ ଆଫଗାନ ମହିଳା, ମୃତ ଶରୀରକୁ ବି କରୁଛନ୍ତି ଦୁଷ୍କର୍ମ। ତେବେ ଉଦାରତା ସମ୍ପର୍କରେ ତାଲିବାନ ପକ୍ଷରୁ ଯେତେ ବି ଭାଷଣ ଦିଆଗଲେ ବି ଆଫଗାନିସ୍ତାନ ଲୋକମାନେ ତାହାକୁ ବିଶ୍ୱାସ କରିପାରୁନାହାନ୍ତି, କାରଣ ତାଲିବାନ ଲୋକମାନଙ୍କ ଆସୁରିକ ପ୍ରକୃତିକୁ ସାଧାରଣ ଲୋକେ ବି ଭୁଲି ପାରୁନାହାନ୍ତି। ଭାରତ ପଳେଇ ଆସିଥିବା ଜଣେ ଆଫଗାନ ମହିଳା ଗଣମାଧ୍ୟମ ଆଗରେ ତାଲିବାନ ମୁଜାହିଦମାନଙ୍କ କ୍ରୂର ଅତ୍ୟାଚାର ସମ୍ପର୍କରେ କେତେକ ଲମହର୍ଷକ କଥା କହିଛନ୍ତି। ସେ କହିଛନ୍ତି ଯେ ତାଲିବାନ ଲୋକମାନେ ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳ ଅଧିକାର କରିବା ପରେ ଅତ୍ୟନ୍ତ ଏବେ କ୍ରୂର ପାଲଟି ଯାଇଛନ୍ତି, ବିଶେଷ କରି ମହିଳାମାନଙ୍କ ଉପରେ ଅତ୍ୟାଚାର ବି ବଢ଼ିଯାଇଛି। ବିଭିନ୍ନ ଘରୁ ମହିଳାମାନଙ୍କୁ ଜୋର ଜବରଦସ୍ତି ଅପହରଣ କରି ବଳାତ୍କାର କରାଯାଉଛି, ଏପରିକି ସେମାନେ ମୃତ ମହିଳାମାନଙ୍କ ସହିତ ସମ୍ଭବ କରିବାକୁ ମଧ୍ୟ ପଛଉନାହାନ୍ତି। କୃଷକ ଆନ୍ଦୋଳନ ଯୋଗୁଁ ଦିଲ୍ଲୀରେ ଟ୍ରାଫିକ୍ ସମସ୍ୟା, କେନ୍ଦ୍ର ଓ 3ଟି ରାଜ୍ୟର ସରକାରଙ୍କୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ତେବେ ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ରିପୋର୍ଟ ତଲବ। ଦୀର୍ଘଦିନ ପରେ ବି କାହିଁକି ସମସ୍ୟା ସମାଧାନର ବାଟ ବାହାରି କରିପାରୁନାହାନ୍ତି, ସେ ନେଇ ଉଭୟ ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ତେବେ ଚାଷୀ ଆନ୍ଦୋଳନ ଯୋଗୁଁ ଦିଲ୍ଲୀରେ ହେଉଥିବା ଟ୍ରାଫିକ୍ ସମସ୍ୟାକୁ ନେଇ ଆବେଦନ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ରିପୋର୍ଟ ମାଗିଛନ୍ତି ଖଣ୍ଡପୀଠ। $100 ବିଲିଅନ୍ ବଜାର ପୁଞ୍ଜି ହାସଲ କରିବାରେ ଇନଫୋସିସ୍ ଦେଶର ଚତୁର୍ଥ କମ୍ପାନୀରେ ପରିଣତ ହେଲା।
ତେବେ ଭାରତର ଦ୍ୱିତୀୟ ବୃହତ୍ତମ ସଫ୍ଟୱେୟାର କମ୍ପାନୀ ଇନଫୋସିସ୍ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। କମ୍ପାନୀର ବଜାର ପୁଞ୍ଜି ବା ମାର୍କେଟ କ୍ୟାପିଟାଲାଇଜେସନ୍ ଏମ୍ କ୍ୟାପ୍ ବା $100 billion ଏବେ ଟପି ଯାଇଛି। ଏହି ସଫଳତା ହାସଲ କରିବାରେ କମ୍ପାନୀ ଦେଶର ଚତୁର୍ଥ କମ୍ପାନୀରେ ପରିଣତ ହୋଇଛି। ପୂର୍ବରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, TCS ଏବଂ HDFC ବ୍ୟାଙ୍କ ଏହି ମାଇଲ୍ ଖୁଣ୍ଟକୁ ଅତିକ୍ରମ କରିଥିଲେ। ତେବେ ସମୟ ହୋଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।